ଦୁଇ ପ୍ରେମିକାକୁ ମନ୍ଦିରରେ ବିବାହ କଲା ରସିକିଆ ପ୍ରେମିକ। ହଁ ଆଜ୍ଞା, ଉତ୍ତରପ୍ରଦେଶରେ ଘଟିଥିବା ଏହି ଘଟଣାଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସେଦିନ କିଛି ଏମିତି ଘଟିଥିଲା। ସନ୍ତୁ ଗୁପ୍ତା ନାମକ ଯୁବକ ଦୁଇ ଜଣ ଝିଅକୁ ଭଲ ପାଉଥିଲେ। ହେଲେ ଜଣେ ପ୍ରେମିକା ସହିତ ମନ୍ଦିରରେ ବିବାହ କରୁଥିବା ସମୟରେ ଖବର ପାଇ ସେଠାରେ ପହଞ୍ଚି ଯାଇଥିଲେ ଦ୍ୱିତୀୟ ପ୍ରେମିକା, ଆଉ ତାଙ୍କୁ ମଧ୍ୟ ବିବାହ କରିବା ପାଇଁ ବାଧ୍ୟ କରିଥିଲେ। ଯାହାକୁ ଦେଖି ମନ୍ଦିରରେ ଗାଁ ଲୋକ ମଧ୍ୟ ରୁଣ୍ଡ ହୋଇଯାଇଥିଲେ। ସେତେବେଳେ ଅଡ଼ୁଆରେ ପଡ଼ିଯାଇଥିଲେ ସନ୍ତୁ। ଶେଷରେ ସେଇ ମନ୍ଦିରରେ ଲୋକମାନଙ୍କ ସାମ୍ନାରେ ଦୁଇ ଜଣ ପ୍ରେମିକା ମଥାରେ ସିନ୍ଦୁର ଦେବା ସହିତ ମଙ୍ଗଳସୂତ୍ର ପିନ୍ଧାଇଥିଲେ ଯୁବକ। ଏବେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏହା 3 ବର୍ଷ ତଳର ଭିଡ଼ିଓ ବୋଲି ଜଣାପଡ଼ିଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।